ମୁଁ ଶୋଭନ କୁମାର ମହାନ୍ତି ସର୍କଲ ସେକ୍ରେଟାରୀ ଓଡ଼ିଶା ବିପିଇଏଫ୍ ଆମର ଭାରତୀୟ ପୋଷ୍ଟାଲ ଏମ୍ପ୍ଲୟିଜ୍ ଫେଡେରେସନ୍ର ଅଛି ସର୍କଲ ସେକ୍ରେଟାରୀ ଇଏ କାର୍ଯ୍ୟକ୍ରମଟା ଆମର ଯାଜପୁର ଡିଭିଜନ୍ର ଯେଉଁ ପୋଷ୍ଟାଲ ଡିଭିଜନ୍ ଅଛି ତା'ର ଦ୍ୱିବର୍ଷିଆ ସମ୍ମିଳନୀ ପ୍ରତ୍ୟେକ ଦୁଇ ବର୍ଷରେ ଆମର ନୂତନ କାର୍ଯ୍ୟକର୍ତ୍ତା ନିର୍ବାଚିତ ହୁଅନ୍ତି ଆଉ ଆମର ଦୁଇ ବର୍ଷ ପାଇଁ ଆସନ୍ତା ଦୁଇ ବର୍ଷ ପାଇଁ କ'ଣ ଆମର କାର୍ଯ୍ୟସାରଣୀ ରହେ ଏଇ ମିଟିଂରେ ଆମେ ଡିସିସନ୍ ନେଉ ଏ ବିଷୟରେ ଆମର BMS ଭାରତୀୟ ମଜଦୁର ସଂଘ ଯେଉଁଟାକି ଲାର୍ଜେଷ୍ଟ ଟ୍ରେଡ୍ ୟୁନିଅନ୍ ଅଛି ଆମ ଇଣ୍ଡିଆରେ ନଭେମ୍ବର ମାସ 21-22 ଆମର ଗୋଟେ ସମ୍ମିଳନୀ ଡକାଯାଇଛି ଯେଉଁଥିରେ କି ଆମେ ଫୋକସ୍ କରିବୁ ସ୍କ୍ରାପିଂ ଅଫ୍ NPS ଆମର ଯେଉଁ ପେନ୍ସନ୍ ସିଷ୍ଟମ୍ ଅଛି ସ୍କ୍ରାପିଂ ଅଫ୍ NPS ଆଣ୍ଡ ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଓଲ୍ଡ ପେନ୍ସନ୍ ସ୍କିମ୍ OPS ଦ୍ୟାଟ୍ ୱିଲ୍ ବି ଆର୍ ପ୍ରାୟୋରିଟି ଆପାର୍ଟ ଫ୍ରମ୍ ଦ୍ୟାଟ୍ ଆମର ଯେଉଁ GDS ଭାଇମାନେ ଅଛନ୍ତି ଗ୍ରାମୀଣ ଡାକ ସେବକ ସେମାନଙ୍କର ଯେଉଁ ଇନକ୍ରିମେଣ୍ଟ ଅଛି 12 ଇୟର୍ସ 24 ଇୟର୍ସ ଆଣ୍ଡ 36 ଇୟର୍ସ ସେମାନେ ଗୋଟେ ଗୋଟେ ତାଙ୍କର ପେ ସ୍କେଲ୍ ଚେଞ୍ଜ ହେବ ସେଇଟା ବି ଆମର ଗୋଟେ ଆଜେଣ୍ଡା ଅଛି GDS ଭାଇମାନଙ୍କ ପାଇଁ ୟା ବ୍ୟତୀତ ଅଲ୍ ଦ ୱେଲଫେୟାର ମେଜର୍ସ ଯେଉଁଟା ଅଛି ଆମର GDS ଭାଇମାନଙ୍କ ପାଇଁ ସେଇଟା ପ୍ରକୃତରେ ଆପ୍ଲିକେବୁଲ୍ ହେଉ ଗ୍ରାସ୍ ରୁଟ୍ ଲେବୁଲ୍ରେ ପ୍ରତ୍ୟେକ ଡିଭିଜନ୍ରେ ଏଇଟା ଆପ୍ଲିକେବୁଲ୍ ହେଉ ବୋଲି ଆମର ଦାବି ରହିବ ମୁଁ ରାଜକିଶୋର ମହାପାତ୍ର ଭାରତୀୟ ପୋଷ୍ଟାଲ ଏମ୍ପ୍ଲୟିଜ୍ ଫେଡେରେସନ୍ର ମୁଁ ହେଉଛି ଆଡ଼ଭାଇଜର୍ ଅଛି ଓଡ଼ିଶା ଷ୍ଟେଟ୍ ପାଇଁ ବର୍ତ୍ତମାନ କି ଯାଜପୁର ଡିଭିଜନ୍ ଆମର ଯେଉଁ ପୋଷ୍ଟାଲ ଡିଭିଜନ୍ ଅଛି ଯାଜପୁରରେ ତାଙ୍କର 3ଟା ୟୁନିଅନ୍ ଆମର ଅଛି ଗୋଟେ ହେଉଛି ଭାରତୀୟ କ୍ଲାସ୍3 ୟୁନିଅନ୍ ଭାରତୀୟ ପୋଷ୍ଟମ୍ୟାନ୍ MTS ୟୁନିଅନ୍ ଏବଂ ଭାରତୀୟ ଏକ୍ସଟ୍ରା ଡିପାର୍ଟମେଣ୍ଟାଲ ଏମ୍ପ୍ଲୟିଜ୍ ୟୁନିଅନ୍ ସେ ତିନି ଜଣଙ୍କର ଆଜି 3ଟା ୟୁନିଅନ୍ର ଜଏଣ୍ଟ ବାଇ ଆନୁଆଲ୍ କନ୍ଫରେନ୍ସ ସେଠି ଅନୁଷ୍ଠିତ ହେଉଛି ସେ କର୍ମକର୍ତ୍ତା ତ ନିଶ୍ଚୟ ଚୟନ ହେବେ ଆଗାମୀ 2 ବର୍ଷ ପାଇଁକି ସବୁ କର୍ମକର୍ତ୍ତା ଚୟନ କରାଯିବ ଏବଂ କର୍ମଚାରୀମାନଙ୍କର ଯେଉଁ ଆଗାମୀ ଦିନରେ ଯେଉଁ ପ୍ରୋବ୍ଲେମ୍ ଅଛି ସେ ପ୍ରୋବ୍ଲେମ୍କୁ କେମିତି ଆମେ ସର୍ଟ ଆଉଟ୍ କରିବୁ ଡିଭିଜନ୍ ଲେବୁଲ୍ରେ ଏବଂ ତାପରେ ଯଦି ଡିଭିଜନ୍ ଲେବୁଲ୍ରେ ଯେଉଁଟା ନ ହେଇପାରିବ ତାକୁ ଷ୍ଟେଟ୍ ଲେବୁଲ୍କୁ ଏବଂ ଅଲ୍ ଇଣ୍ଡିଆ ଲେବୁଲ୍କୁ କେମିତି ନିଆଯିବ ଆଉ ତାର ପାଇଁକି ମଧ୍ୟ ଆଜି ଏଠି ଚିଠା ପ୍ରସ୍ତୁତ କରାଯିବ ଏବଂ ସେଇ ଚିଠା ଆଗାମୀ 2 ବର୍ଷ ପାଇଁ ଯେଉଁ ଚିଠା ପ୍ରସ୍ତୁତ କରାଯିବ ସେହି ଅନୁସାରେ ଆଗାମୀ 2 ବର୍ଷ ପାଇଁ ଏ କର୍ମକର୍ତ୍ତା ଯେଉଁ ନୂଆ ଭାବରେ ଏଠି ନିର୍ବାଚିତ ହେବେ ସେମାନେ ଏହାକୁ ଆଗେଇ ନେବେ